ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ରାଜ୍ୟସ୍ତରୀୟ ସମ୍ମିଳନୀ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଦିନକୁ ଦିନ ଦୁର୍ନୀତି ଓ ଭ୍ରଷ୍ଟାଚାର ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୁର୍ନୀତିର ପ୍ରାଦୁର୍ଭାବକୁ କିଛି ମାତ୍ରାରେ ପ୍ରତିହତ କରିବା ପାଇଁ ଓଡ଼ିଶା ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ପକ୍ଷରୁ ଏହି ସମ୍ମିଳନୀ କରାଯାଇଥିଲା। ସର୍ବଭାରତୀୟ ସାଧାରଣ ସମ୍ପାଦକ ଡକ୍ଟର ବିପିନ ବିହାରୀ ମିଶ୍ର, ଉପସଭାପତି ଡକ୍ଟର ସୁକାନ୍ତି ମିଶ୍ର ଏହି ସମ୍ମିଳନୀକୁ ଶୁଭ ଉଦ୍ଘାଟନ କରିବା ସହ ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ନବନିର୍ବାଚିତ ଓଡ଼ିଶା ରାଜ୍ୟ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥାର ସଭାପତି ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ରାଜ୍ୟ ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ସମ୍ପାଦକ ଇଞ୍ଜିନିୟର ବିପିନ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ସମସ୍ତ କର୍ମକର୍ତ୍ତା ସାଧୁତା ଓ ନିକତା ଭାବରେ କାମ କରିବା ପାଇଁ ଶପଥ ନେଇଥିଲେ। ଆଉ ଆଜି ଆକ୍ଚୁଆଲି ଆମର ଯେଉଁ ସଭା ହେଉଛି, ସଭାଟାର ମହତ୍ତ୍ୱ ହେଲା ଯେ ଆଜି ଆମର ନୂଆ ସଭାପତି ସେ ଦାୟିତ୍ୱ ଗ୍ରହଣ କରିବେ, ଆଡ଼ଭୋକେଟ୍ କିଶୋର ଚନ୍ଦ୍ର କର, ସେ ଆଜି ନୂଆ ସଭାପତି ହିସାବରେ ଆଜି ଫଙ୍କସନ୍ଟା ହେବ, ଦାୟିତ୍ୱ ନେଇନାହାନ୍ତି ନେବେ। ଏବଂ ଆଗକୁ ଥିଲେ ଆମର ଶରତ ମିଶ୍ର, ତାଙ୍କର କିଛି ଅସୁସ୍ଥତା ହେତୁ ଏବଂ ନିର୍ବାଚନ କାମ ବଶତଃ ସେ ପଦବୀ ଛାଡ଼ି ଦେଉଛନ୍ତି, କିନ୍ତୁ ଦୀର୍ଘ ସମୟରେ ସେ କାମ କଲେ ଏବଂ ବହୁତ ସୁରୁଖୁରୁରେ କାମ ହୋଇଥିଲା ଏବଂ ଆମର ଯେଉଁ ACIC ବହୁତ ସୁନ୍ଦର କାମ କରିଛି ଏବଂ ଆମେ ଆଶା କରୁଛୁ ଏଇଟା ଭବିଷ୍ୟତରେ ଭଲ କାମ କରିବ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।